ଆକାଶ ଛୁଆଁ ପରିବା ଦର ବିଭିନ୍ନ ପ୍ରକାରର ପନିପରିବା ସହ ଆଳୁ ପିଆଜର ଦାମ ହୁ ହୁ ହୋଇ ବଢୁଛି। ବିଭିନ୍ନ ପରିବାର ଦାମ ପାଖାପାଖି 30 ଟଙ୍କା ଉପରେ ରହିଛି। ପୋଟଳ ଓ ବାଇଗଣ ଦାମ 40 ଟଙ୍କା ଉପରେ ବିକ୍ରି ହେଉଛି। 500 ଟଙ୍କାରେ ବି ବ୍ୟାକ୍ ପଡ଼ୁନାହିଁ। ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ଚାଷ କାମ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି, ଫଳରେ ଆବଶ୍ୟକୀୟ ପନିପରିବା ମାର୍କେଟକୁ ଆସିପାରୁନାହିଁ। ଅଚାନକ ପନିପରିବା ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ବ୍ରହ୍ମପୁରରେ ପରିବା ବଜାର ହାଲଚାଲ କ'ଣ? ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ପରିବା ଦର ଯେଭଳି ଭାବେ ବଢ଼ିବାରେ ଲାଗିଛି, ଆଳୁ ପିଆଜ ଦର ମଧ୍ୟ ବଢ଼ୁଛି, ତ ସାଧାରଣ ଯେଉଁ ଖାଉଟିମାନେ ରହିଛନ୍ତି ସେମାନଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ବ୍ରହ୍ମପୁର ପରିବା ବଜାରରେ ଆପଣ ଉପସ୍ଥିତ ଅଛନ୍ତି, ସେଠାର ହାଲଚାଲ କ'ଣ? ଯେଉଁ ଗ୍ରାହକମାନେ ସେଠାରେ ପହଞ୍ଚିଛନ୍ତି କ'ଣ କହୁଛନ୍ତି? ନିଶ୍ଚିତ ରୂପେ ସୁନିତା, ତା ପୂର୍ବରୁ ମୁଁ ଟିକେ ଅଲଗା ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ କାରଣ ପୁଣି ଥରେ ପାଣିପାଗ ଡରାଉଛି, ଯେହେତୁ ଉତ୍ତର ପଶ୍ଚିମବଙ୍ଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାହା 28 ତାରିଖ ଦିନ ଲଘୁଚାପରେ ପରିଣତ ହେବ। ସେ ଲଘୁଚାପର ପ୍ରଭାବରେ ପୁଣି ଥରେ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଏ ପ୍ରକାର ସୂଚନା ଦେଇଛନ୍ତି ପାଣିପାଗ ବିଭାଗର ଅଧିକାରୀମାନେ। ଯେହେତୁ ପୁଣି ଥରେ ଲଘୁଚାପ ସୃଷ୍ଟି ହେବ, ପୁଣି ଥରେ ତା'ର ପ୍ରଭାବରେ ବର୍ଷା ହେବ, ପୁଣି ଥରେ ପରିବା ବାଡ଼ଗୁଡ଼ିକ ଉଜୁଡ଼ି ଯିବାର ସମ୍ଭାବନା ଅଛି। ଅତୀତରେ ତୁହାକୁ ତୁହା ଲଗାଣ ବର୍ଷା ଯୋଗୁଁ ଅନେକ ପରିବା ବାଡ଼ ଉଜୁଡ଼ି ଯାଇଛି, ଯାହାଫଳରେ କି ପନିପରିବା ଦର ବୃଦ୍ଧି ପାଇଛି। ଏବେ ପୁଣି ଥରେ ସେ ପ୍ରକାର ସମସ୍ୟା ଦେଖାଦେଇଛି, ଏଥିପାଇଁ ଚାଷୀକୁଳ ଯେତିକି ଚିନ୍ତାରେ ଅଛନ୍ତି, ପରିବା ବ୍ୟବସାୟୀମାନେ ସେତିକି ଚିନ୍ତାରେ ଅଛନ୍ତି, ସାଧାରଣ ଲୋକ ମଧ୍ୟ ସେତିକି ଚିନ୍ତାରେ ଅଛନ୍ତି। କାରଣ 300 ଟଙ୍କା ଧରି ଆସିଲେ ବି ତାଙ୍କର ବ୍ୟାଗ୍ ଭର୍ତ୍ତି ହେଉନି। ସାର୍ କ'ଣ କହିବେ ସାର୍, ପରିବା ଦର ବାରମ୍ବାର ବଢ଼ିଯାଉଛି, ପରିବା ଦର କିଣୁଛନ୍ତି, ଠିକ୍ ଅଛି, ଆପଣ ବହୁତ ହାଲକାରେ କିଣୁଛନ୍ତି, ଏହା ସହିତ ଆମେ ଦେଖୁଛେ ଯେ ଆଳୁ ପିଆଜ ଦର ମଧ୍ୟ ବୃଦ୍ଧି ପାଉଛି, ପନିପରିବାର ଦରକୁ ତାଳ ଦେଇ ଆଳୁ ପିଆଜ ଦର ମଧ୍ୟ ବୃଦ୍ଧି ପାଉଛି। ସାର୍ କ'ଣ କହିବେ? ଆମେ ତ ପୁରା ସମ୍ଭାଳ ହେଇଗଲୁଣୁ, କ'ଣ କରିବା? ତ ପିଆଜ ତ ହୁ ହୁଇ ବଢ଼ି ଚାଲିଲା, ମାନେ ଆମେ ନିଜ ପରିବାର ଚଳାଇବାଟା ବହୁତ କଷ୍ଟ ହେଇଯାଉଛି। ଆଜି ଯେହେତୁ ଆମିଷ ବାର ନୁହଁ, ଅର୍ଥାତ୍ ସୋମବାର, ଯେହେତୁ ଆପଣ ଆମିଷ ଚାହିଁଲେ ବି କିଣିପାରିବେନି, ଆମିଷ ବି ଆମେ କିଣିପାରିବୁ, କିଣିପାରୁନୁ ତ ଗଲା ଆମିଷ ଖାଇବାଟା। ଇଆଡ଼େ ତ ସାଧାରେ ମଧ୍ୟ ଯେଉଁ ପ୍ରକାର ପରିବାପତ୍ର ସବୁ ଯେଉଁ ବଢ଼ିଲାଣି, ମାନେ ଆମେ ଚଳିବାଟା ବହୁତ କଷ୍ଟ। କ'ଣ କହିବି, ଯେଉଁ ପିଆଜ ଆଳୁ ଦର ବୃଦ୍ଧି ପାଉଛି, କ'ଣ କାରଣ କ'ଣ? ସିଆଡ଼େ ଆମଦାନୀ କମିଯାଉଛି ନା କ'ଣ? ସିଆଡ଼ୁ ଆସିବାଟା ଟିକେ କମ୍ ଅଛି, ବର୍ଷା ଅଛି, ଯେଉଁ ମହାରାଷ୍ଟ୍ର ଆସୁଛନ୍ତି, ଆସିବା ରେଟ୍ଟା କମି ଅଧିକ ରହିଛି ଟିକେ। ଆଳୁଟା ତ ଠିକ୍ ଅଛି, ଷୋହଳଟା ପିଆଜଟା ରେଟ୍ ବଢ଼ୁଛି, ପିଆଜ ଦର ଟିକେ ସାର୍ ବଢ଼ିଯାଇଛି, କିନ୍ତୁ ଆମେ ଦେଖୁଛୁ ଆପଣ ବହୁତ ପିଆଜ କିଣିବା ପାଇଁ ପୁରା ନିଜକୁ ପ୍ରସ୍ତୁତ କରି ନେଉଛନ୍ତି, ମାନେ ଆଗରୁ ସାଇତିକି ରଖିଦେବେ ନା କ'ଣ? ନା ନା ନା, ବର୍ତ୍ତମାନ ତ ଯେତିକି ଦରକାର ପଡ଼ୁଛି ସେତିକି ନେଉଛୁ, ଆଉ ପିଆଜ ବହୁତ ରେଟ୍ ହେଲେ ମଧ୍ୟ କିଣିବାକୁ ବାଧ୍ୟ ହେଉଛୁ, ଆଉ ଏଇ ଯେଉଁ ବଜାର ରେଟ୍ ବର୍ତ୍ତମାନ ଯାହା ଅଛି, ଆଉ ଆମେ ମାନେ ମଧ୍ୟବିତ୍ତ ପରିବାର ଚଳିବାର ବଡ଼ କଷ୍ଟ ହେଇଗଲାଣି, ତେଣୁ ଆମେ ଆଉ ଖାଲି ତ୍ରାହି ତ୍ରାହି ବର୍ତ୍ତମାନ ଡାକିଲୁଣି, ତ୍ରାହି ତ୍ରାହି ଡାକୁଛୁ। ନିଶ୍ଚିତ ରୂପେ ଆମେ କହିପାରିବା ଯେ ପକେଟକୁ ବାଧୁଛି, ଯେହେତୁ ପନିପରିବା ଦର ବୃଦ୍ଧି ପାଉଛି ତୁହାକୁ ତୁହା ଲଗାଣ ବର୍ଷାର ପ୍ରଭାବରେ, କାରଣ ଅନେକ ପରିବା ବାଡ଼ ଉଜୁଡ଼ି ଯାଉଛି, ତ ତା'ର ପ୍ରଭାବ ନିଶ୍ଚିତ ରୂପେ ଆମେ କହିପାରିବା ଚାଷୀଙ୍କୁ ବାଧୁଛି, ଏହା ସହିତ ପରିବା ବ୍ୟବସାୟୀଙ୍କୁ ମଧ୍ୟ ବାଧୁଛି। ଏଥିପାଇଁ ଯେ ସେମାନେ ଯାହା ସବୁ ପରିବା ଆମଦାନୀ କରୁଛନ୍ତି, ଚଢ଼ା ଦରରେ ସେମାନଙ୍କୁ କିଣିବାକୁ ପଡ଼ୁଛି, ଆଉ ଏହା ସହିତ ଚଢ଼ା ଦରରେ ସେମାନଙ୍କୁ ମଧ୍ୟ ବିକ୍ରି କରିବାକୁ ପଡ଼ୁଛି। ତ ବର୍ତ୍ତମାନ ପଚାରିବା ଆଉ କିଛି ଖାଉଟି ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ପଚାରିବା ଆଜ୍ଞା କ'ଣ କହିବେ ଆଜ୍ଞା, ପରିବା ଦର ଯେଉଁ ବାରମ୍ବାର ବୃଦ୍ଧି ପାଉଛି, କେମିତି ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି, କେମିତି କିଣୁଛନ୍ତି? ନାଇଁ, ପରିବା ଦର ତ ଜନସାଧାରଣ ଗରିବ ଲୋକଙ୍କୁ ବହୁତ ବାଧୁଛି, ପିଆଜ ଆକାଶ ଛୁଆଁ ହେଇଗଲାଣି, ମାନେ ଆଳୁ ମଧ୍ୟ ଗୋଟେ ଗରିବ ଲୋକଙ୍କର ପିଆଜ ଆଳୁ ଏଗୁଡ଼ାକ ହେଉଛି ଅତି ଜରୁରୀ ଜିନିଷ, ସେଇଟା ବଢ଼ିଗଲା ମାନେ ସମସ୍ତଙ୍କ ଉପରେ ବହୁତ ଅଧିକା ମାନେ ବାଧୁଛି। ନିଶ୍ଚୟରେ ଆଜ୍ଞା କ'ଣ କହିବେ, ଯେଉଁ ଗୋଟେ ବ୍ୟବସାୟ ହିସାବରେ, ପରିବା ବ୍ୟବସାୟ ହିସାବରେ ଆପଣମାନେ ପରିବା ଦର ବୃଦ୍ଧି ପାଇଲେ ବି ଆପଣ ପରିବା କିଣୁଛନ୍ତି, ଅର୍ଥାତ୍ ଆମଦାନୀ କରୁଛନ୍ତି, ଆଉ ପୁଣି ଥରେ ସେସବୁକୁ ବିକ୍ରି କରୁଛନ୍ତି, ତ ଯେତେବେଳେ ଖାଉଟିମାନେ ଆସୁଛନ୍ତି, ଯେତେବେଳେ ଜାଣୁଛନ୍ତି ଯେ ଦର ବୃଦ୍ଧି ପାଇଛି, ସେତେବେଳେ ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି? ମାନେ ସେଇ ଯେଉଁ ଦରକାର ପଡ଼ୁଛି ତାଙ୍କର କିଲେ 2 କିଲୋ ଯେଉଁ ସବୁବେଳେ ନିଅନ୍ତି, ସେତିକି ନେଉଛନ୍ତି ନା ସେମାନେ ଟିକେ କମେଇ ଦେଉଛନ୍ତି କ୍ୱାଣ୍ଟିଟି? ନାଇଁ, ସେମିତି କିଛି ନାହିଁ, ଯାହା ଯେତିକି ଆଣିବା କଥା ସେତିକି ଆଣୁଛୁ, ତା ବାଦ ଦର ବି କିଛି ନାହିଁ, ବର୍ଷା ବର୍ଷି ଯେ ଆମର କହିବା କଥା ହେଲା, ଯେଉଁ ଖାଉଟିମାନେ ଆସୁଛନ୍ତି କିଣିବା ପାଇଁ, ସେମାନେ ଯେ କିଲେ 2 କିଲୋ ଯେମିତି ନେଉଥିଲେ ସେତିକି ନେଉଛନ୍ତି ନା ଟିକେ କମେଇ ଦେଉଛନ୍ତି ଦର ବୃଦ୍ଧି ପାଇଲେ? ନାଇଁ, ବେପାର ପତ୍ର ମାନ୍ଦା ଅଛି, ସେମାନେ କେହି ଆସିଲେ କେହି ଆସୁନାହାନ୍ତି, ତେଣୁ କରିକି ବେପାର ବି ବେଶୀ ମାନ୍ଦା, ଆମେ ସାମାନ ବି କମ୍ କରିଦେଲୁନୁ, କାହିଁ ସେମାନେ ବି ନେଉନାହାନ୍ତି, ଆମେ ଆଣିକିରି କ'ଣ କରିବୁ, ଅଧିକ ହେଇଯାଉଛି, ରହିଲେ ବି ପୋଚା ସଢ଼ା ହେଇଯାଉଛି ବର୍ଷା ଯୋଗୁଁରୁ, ଯେହେତୁ କି ବର୍ଷା ଲଗାଣ ଚାଲିଛି, ସାମାନପତ୍ର ବି ଅଭାବ, ପୁଣି ଥରେ ଲଘୁଚାପ ଜନିତ ବର୍ଷା ଆସିବାର ସୂଚନା ମିଳିସାରିଲାଣି, ତେଣୁ ନିଶ୍ଚିତ ରୂପେ ତା'ର ପ୍ରଭାବ ପରିବା ବାଡ଼ ଉପରେ ପଡ଼ିବ, ପରିବା ବାଡ଼ ଉପରେ ପଡ଼ିଲେ ତା'ର ପ୍ରଭାବ ପରିବା ବଜାର ଉପରେ ପଡ଼ିବ, ପରିବା ବଜାର ଉପରେ ପଡ଼ିଲେ ଆମ ଭଳିଆ ସାଧାରଣ ଖାଉଟିଙ୍କ ଉପରେ ପଡ଼ିବ, କ'ଣ କହିବେ ଆଜ୍ଞା?
ଖାଉଟି ପଡ଼ିଲେ ଆମର ଯେଉଁ 5 କେଜି ନେବେ ଜାଗାରେ 2 କେଜି ନେବେ ନେଉଛନ୍ତି ମଧ୍ୟ ବୁଝିଲି, ଆଉ ତାର ରେଟ୍ଟା 50 ଥିବ ଆଉ ରେଟ୍ରେ 25 ହେଲେ ହଁ 5 କେଜି ନେବା ବୋଲି କହିବି, ରେଟ୍ ଯଦି ବୃଦ୍ଧି ହେଲା କମେଇ ଦେଉଛନ୍ତି, ରେଟ୍ ବୃଦ୍ଧି ପାଇଲେ କମେଇ ଦେଉଛନ୍ତି ନିଶ୍ଚିତରେ ଆମେ କହିପାରିବା। ସାର୍ କ'ଣ କହିବେ ସାର୍, ଆଜି ଆସିଛନ୍ତି ପରିବା କିଣିବାକୁ କିନ୍ତୁ ବ୍ୟାଗ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ 2ଟା ବ୍ୟାଗ୍ ଧରିଛନ୍ତି, ଆମେ 2-3ଟା ବ୍ୟାଗ୍ ଧରିଛନ୍ତି କିନ୍ତୁ କିଣା ଆରମ୍ଭ କରୁନାହାନ୍ତି ବୋଧେ, କ'ଣ କହିବେ ଆଜ୍ଞା, ମାନେ ଦର ପୋଷଉନି ନା କ'ଣ? ଦର ଯାହା ଯୋଉଠି ଥିଲା ଆଣିବା କଥା ଆଉ କ'ଣ ବାଧ୍ୟ, ଆଉ ବାଧ୍ୟ ହେଲେ ଦରକାର ପଡ଼ିଲେ କମ୍ପ୍ରମାଇଜ୍ କରୁଛନ୍ତି ନା, ଏଇଟା କାଙ୍କଡ କିଲୋ ଅଧିକ ଦର ବୃଦ୍ଧି ପାଇଛି, ଇଏ ଆପଣଙ୍କର ଭେଣ୍ଡି ଦର କମ୍ ଅଛି, ଚାଲ ଭେଣ୍ଡି ଟିକେ ଅଧିକା ନେଇଯିବା, କାଙ୍କଡ ଟିକେ କମ୍ କରିକି ନେବା, ସେମିତି ହେଉଛି ଏକା, ଟିକେ ଶସ୍ତା ହେଲେ ଟିକେ ବେଶୀ ନେବାକୁ ପଡ଼ୁଛି, ଟିକେ ମହଙ୍ଗା ହେଲେ ଟିକେ କମିନା। ତାପରେ ଆମର ଚିହ୍ନା ପରିଚୟ ଦୋକାନ ଗୁଡ଼ା ସାର୍, ଆପଣ କ'ଣ କହିବେ ଆପଣଙ୍କୁ ଟିକେ, ଆପଣ ଆମେ ଦେଖୁଛୁ ପ୍ରାୟ ଯେବେ ବି ଆମେ ଆସୁଛୁ ଆପଣ ପନିପରିବା ଧରିକି ଯାଉଛନ୍ତି, ବହୁତ ଧରିକି ଯାଉଛନ୍ତି, କ'ଣ ଯେତେବେଳେ ଦର ବୃଦ୍ଧି ପାଉଛି ସେତେବେଳେ କେମିତି ଟିକେ ପକେଟ୍କୁ ଦେଖିକି ଆପଣ କିଣୁଛନ୍ତି ନା? ନାଇଁ ନାଇଁ, ଆମର ଯେମିତି କିଣିବା କଥା ସେମିତି କିଣା ହେଉଛି ସାର୍, ଏବେ ଟିକେ ରେଟ୍ ଅଧିକ ହେଉଛି, ଆମର ଅଧିକ ଟିକେ ନଷ୍ଟ ହେଉଛି ଆଉ, ଅଧିକା ଦର ବୃଦ୍ଧି ପାଇଲେ ଅଧିକା। ଆଚ୍ଛା, କି ଆପଣ କ'ଣ କିଛି ବ୍ୟବସାୟ କରୁଛନ୍ତି? ଆମ ହୋଟେଲ କରୁଛୁ, ହୋଟେଲ ଜଗା ଭଳିଆ, ହୋଟେଲ ପାଇଁ ଆପଣ ଏଠୁ କିଣିକି ନେଉଛନ୍ତି, ଦର ବୃଦ୍ଧି ପାଇଲେ ସିଆଡ଼େ ଦର ବଢେଇ ଦଉଛନ୍ତି, ତରକାରୀ ଦର ବଢେଇ ଦଉଛନ୍ତି? ନା, ଆମର ସେମ୍ ରେଟ୍ ସବୁ ରେଟ୍, କିନ୍ତୁ ଇଆଡ଼େ ବଢିଲେ ବଢିଲେ ଆମର ନଷ୍ଟ ହେବ, ଲାଭ ନଷ୍ଟ ହେଉଛି ନାଇଁ। ଆଚ୍ଛା, ଶୁଣିତ ଶୁଣୁଥିଲେ ସାଧାରଣ ଖାଉଟିଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ୟା ସହିତ ପରିବା ବ୍ୟବସାୟୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେହେତୁ ପରିବା ଦର ବୃଦ୍ଧି ପାଉଛି କାରଣ ହେଲା ଯେ ଲଗାଣ ବର୍ଷାରେ ଅନେକ ପରିବା ବାଡ଼ଗୁଡ଼ିକ ଉଜୁଡ଼ି ପଡ଼ୁଛି, ଯାହାଫଳରେ କି ତା'ର ପ୍ରଭାବ ସିଧାସଳଖ ପରିବା ବଜାର ଉପରେ ପଡ଼ୁଛି, ପରିବା ବଜାର ଉପରେ ତା'ର ପ୍ରଭାବ ପଡ଼ିଲେ ସାଧାରଣ ଖାଉଟିଙ୍କର ପକେଟ୍ ଉପରେ ପଡ଼ୁଛି, ଏଣୁ ନିଜର ପକେଟ୍କୁ ଦେଖିକି ସେମାନେ ପନିପରିବା କିଣି ନେଉଛନ୍ତି। ସୁନିତା, ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରକାଶ ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁର ପରିବା ମାର୍କେଟରୁ ସିଧାସଳଖ ସେ ଆଲୋଚନା କରୁଥିଲେ ପରିବା ବ୍ୟବସାୟୀଙ୍କ ସହିତ ଏବଂ ଖାଉଟିଙ୍କ ସହିତ, ଯେଭଳି ଭାବେ ପରିବା ଦର ଆକାଶ ଛୁଆଁ ହେଉଛି, ଲଗାଣ ବର୍ଷା ଯୋଗୁଁ ପନିପରିବା ଚାଷ କ୍ଷତିଗ୍ରସ୍ତ ହେଉଛି ଏବଂ ଏଥିଯୋଗୁଁ ଦର ମଧ୍ୟ ବଢ଼ିବାରେ ଲାଗିଛି।